ମା ଆଜି ଘରେ ମାଛ ତରକାରୀ କରିଥିଲା। କଥା କ'ଣ କି କାଲି ଦିନ ସାରା ବର୍ଷା ହେଉଥିଲା, ଆଉ ସେ ବର୍ଷା ପାଣିରେ ବହୁତ ସାରା ମାଛ ଗୁଡ଼ାକ ଖେଳୁଥିଲେ। କୁକୁର ଭାଇନାଙ୍କର ମାଛ ଖାଇବାକୁ ଇଚ୍ଛା ହେଲା। ତାପରେ ସେ ବର୍ଷା ପାଣି ଭିତରେ ପଶି ମାଛ ଆଣିବାକୁ ଯେତେବେଳେ ଚେଷ୍ଟା କଲେ, ସେତେବେଳେ ସେ ପାଣି ଭିତରେ ଫସିଗଲେ। ପାଣି ଭିତରେ ତ ପଶି ଯାଇଛନ୍ତି, ଆଉ ତ ବାହାରି ପାରୁନାହାନ୍ତି, କାହାକୁ ଡାକି ବି ପାରୁନାହାନ୍ତି। ଠିକ୍ ସେଇ ସମୟରେ ମୋ ଭଉଣୀ ସେଇ ବାଟ ଦେଇ ଯାଉଥିଲା, ଦେଖିଲା କୁକୁର ନନା ପାଣି ଭିତରେ ପଶିଛନ୍ତି। ତାପରେ କଷ୍ଟେ ମଷ୍ଟେ କୁକୁର ଭାଇନାଙ୍କୁ ସେଠୁ ଉଦ୍ଧାର କରାଗଲା। ଆଉ କୁକୁର ଭାଇନାଙ୍କୁ ପଚରାଗଲା, କୁକୁର ଭାଇନା ସବୁ ସତ କଥା ମା ଆଗରେ ବଖାଣିଲେ। ତାପରେ ମା ଚିନ୍ତା କଲା କି କୁକୁର ଭାଇନାର ଯେହେତୁ ଏତେ ମାଛ ଖାଇବାକୁ ଇଚ୍ଛା ହେଇଥିଲା, ଚାଲ ଆଜି ତାଙ୍କ ପାଇଁ ଗୋଟେ ମାଛ ତରକାରୀଟେ ବନେଇବା। ସେଇଥିପାଇଁ ମୋ ସାନ ଭାଇ ମା ପାଖରୁ ପଇସା ନେଇ ବଜାର ଯାଇ ଗୋଟେ ମାଛଟେ କିଣି ଆଣିଲା। ତାପରେ ମାକୁ ଦେଲା ମାଛ ତରକାରୀ ବନେଇବା ପାଇଁ। ମା ତାକୁ ଭଲରେ କାଟି ଧୋଇ ଭଲରେ ତେଲ ମସଲା ଦେଇ ତାକୁ ବଢ଼ିଆ ସୁନ୍ଦର ଭାବରେ ବନେଇଦେଲେ ମାଛ ତରକାରୀ। ତାପରେ କୁକୁର ଭାଇନା ବି ଖାଇଲା, ଆମେମାନେ ବି ଖାଇଲୁ। କାଲି ଯେଉଁ ବର୍ଷା ପାଣିରେ କୁକୁର ଭାଇନା ମାଛଟା ଧରି ପାରିନଥିଲେ, ଆଜି ଯେଉଁ ମାଛ ତରକାରୀଟା ତାଙ୍କୁ ଦିଆଗଲା, ସେଇ ମାଛଟା କୁଆଡ଼େ ଏ ମାଛ ଭଳି ଦେଖାଯାଉଥିଲା। ସେଥିପାଇଁ କୁକୁର ଭାଇନାଙ୍କର ଖୁସି ଟିକେ ଅଧିକା ବଢ଼ିଗଲା। କୁକୁର ଭାଇନା ତ ଖୁସି। ଏଥର ଆପଣ ଯଦି ଖୁସି ହେଇଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ।